ଏଟା ଦେଖ ଇଆଡ଼େ ବସିଛନ୍ ତାମାନେ ସକାଳୁ ଆସିଲେ ବୋଲେ ମୁଇଁ ଏଇଟା ଚା ପାନ୍ ପିଇବାର୍ କିଏ ବୋଲେ ମତେ ପଚାରିଲେ କି ଚା ପାନ୍ ପିଇଲ ନା କାଁ ବୋଲେ ନାଇଁ ପିଇବାର୍ ମାମୁଁ ବୋଲି ଆରୁ ଇଆଡ଼କେ ଏଇଟା ଦେଖ ଏଇଟା ଚା ପାନ୍ ପିଆ ହଉଛେ ମୁଢ଼ି ମୁରା ଏଇଟା ଇଆଡ଼କେ ଦେଖୁନ୍ ଏଇଟା ମୁଆଁ ଏଇଟା ଯେନ୍ଟା ବନା ହଉଛେ ଚାଲନ୍ ମୁଇଁ ଫେର୍ ଆଗ୍କେ ଦେଖୁଛେଁ ଭିଡ଼ିଓ। A few moments later. ଏଇଟା ଦେଖ ମୁଆଁ କୁଟା ବନା ହଉଛେ ମିସ୍ତ୍ରୀଟା ନିଜେ ବୋଲେ ପିଟୁଛନ୍ ନିଜେ ଏଇଟା ତାମାନେ ନିଜେ ଖାଉଛନ୍ ତାଲି ଯା ଯେ ପଲେଇ ଆବୁଜା मुई नहीं जा पैसा मुई तो ओले लावर हनी जा मु बोला और सर निकल ई बिलुआ ए सर रो धरी तू दे खेला पड़छी केते टका ने जा ये रो 600 टका नहीं समझला उसी से तो दे मांगी तो या करो दिया लग से ये सादे तू खुटा बनाबार अच्छे इंडिया आब कौन कॉन्टैक्ट करबो ଦେଖ ବସିଛନ୍ ତାଲି ହଲ ଇଆଡ଼େ ବୋଲେ ତାମାନେ ଘରକେ ଏଇଟା ଫଲଉଛନ୍ ଘର କେତେ ବସିମି ବୋଲେ ଆର ଏଇଟା ଫଲାଲେ ବୋଲେ ଏଇଟା ଦେଖ ଏଇଟା ଦା ଗୁଟେ ଇନ ଶାଢ଼ୀ ବୁନସନ୍ ସେମାନେ ହଲ ବୋଲେ ମୋଟା ହେଲା ବନେଇଦେବ ବୋଲିକରି ସେମାନଙ୍କୁ କହୁଛନ୍ କାକାରକେ ବୋଲେ ଚାଲ ମୁଇଁ ଆଗ୍କେ ଏଇଟା ଦେଖୁଛେ ତାକର ଏଇଟା ଦେଖ ଏଇଟା ସାମାନ୍ ମାନେ ତାକର ଇନନ୍ ବାରେସ୍ କାଣା ସବୁ ପ୍ଲାସ୍ ପ୍ଲିସ୍ ସବୁ ଅଛି ଦେଖୁଛନ୍ ଏଇଟା ମୁନାରେ ଆଉ କରତ୍ ସବୁ ଏଇଟା ରଖିଛନ୍ ଏଇଟା ଦେଖ ଆମର ପଡ଼ା ହେ ଆଉ ଇଆଡ଼କେ ଏଇଟା ଦେଖ ସବୁ ଏଇଟା କରୁଛନ୍ ତାହେଲେ ଏଇଟା ବୋଲେ ଦିନରେ ତ ଏଇଟା ସବୁ କାଟୁଛନ୍ ମୁଆଁର ତାର ସେଇଟା ବନଉଛନ୍ ଆମର କୁଟା କାଁ ଲାଗି କୁଟା କୁହି ହେଇଥିଲା ହଲ ଆରୁ ଚୁନା ବେଶୀ ହେଇଥିଲାନ 6-7 ବର୍ଷ ହେଇଗଲାନ ଉଲ୍କେ ସବୁ କୁହିଗଲା ବେଶୀ ଜଲ୍ଦି ବୋଲେ ଏଇଟା ଦେଖ ବାଲବଲାଟେ ଏଇଟା ଆସିଲା ଏଇଟା ବାଲବଲା ହଉଛେ ଲାଗୁଛି ଦେଖ କଟ୍ କରୁଛନ୍ କାଁ ଲାଗି ଲାଗୁଛି କି ନି ଲାଗ୍ବାର୍ ବୋଲିକରି ସେ କଣ୍ଟରେ ହେବା କି ନି ବୋଲେ ଆପଣ ତ ଜାଣିଥିବେ ମୁଆଁ ବି ଗାଡ଼ି ଥିବେ ବୋଲେ କେନ୍ତା କରାହେସି ଆପଣ ତ ସବୁ ଜାଣିଥିବେ ବୋଲେ ମୁଇଁ ଆପଣଙ୍କୁ ଏଇଟା ଦେଖେଇ ଦଉଛେ ଆପଣ କେନ୍ତା କରୁଛନ୍ ଏଇଟା ଦେଖୁନ୍ ଆମେ ଏଇଟା କରୁଛୁଁ ଏଇଟା ସରିଗଲାନ ଗୁଟେ ଫୁଟା ବୋଲେ ଏଇଟା 2 ନମ୍ବର ଫୁଟା ଷ୍ଟାର୍ଟ ହେଲା ଆରୁ 2 ନମ୍ବର ଫୁଟା ଷ୍ଟାର୍ଟ ହେଲେ ତ ଗୋଡ଼ାଗୋଡ଼ି ଭଲ କର୍ମା ବୋଲେ ଆଜ ତ ନି ଜାଣୁ ଆଜ ଫୁଟା ବାକି ଅଛି ତାଲି ସବୁ ଫୁଟା ବନାବି ତାଲି କହୁଛନ୍ କି ଫାଲ୍ ଫଲଉଛେ ବୋଲିକରି କହୁଛନ୍ ସେମାନେ କାଁ ଲାଗି କଚା ଗଛ ଯାଏ ବିଲ୍ ଆରୁ ଟିକେ ଫାଲ୍ ଯାଏସି ଦେଖ ବୋଲେ ଚାଲୁନ୍ ମୁଇଁ ଆଗ୍କେ ତାକର ଲୁଡ଼ା ଦେખાମି ଏଇଟା ଦେଖ ଲୁଡ଼ା ତାକର ପଲେଇ ଆସଲା ଖାଲ୍ ଖୁରି ସବୁ ରେଡ଼ି ହେଇଛେ ବୋଲେ ଖାଲି ଟେବୁଲ୍ ପାଇପ୍ ଖାଲି ଦେଖବାର୍ ଅଛି ବାକି ଆଉ କିଛି ନାଇଁନ ଖାଲି କୁଡ଼ାକୁଡ଼ି ସବୁ ସରିଗଲାନ ହଲ ଏଇଟା ସବୁ ଥୁଆ ହେଇଛେ ସାମାନ୍ ପତ୍ର ସବୁ ରେଡ଼ି ଅଛେ ଖାଲି ହେଇ ଗଛ୍ ଯେନ୍ ମୁଆଁ କୁଟାଟା ଅଛେ ହେଟା ଖାଲି ରେଡ଼ି ହେଇଗଲେ ତାପରେ ଗୋଡ଼ାଗୋଡ଼ି କର୍ମା ଆପଣଙ୍କୁ ତ ଗାଡ଼ବାର୍ଟା ମୁଇଁ ନେକ୍ସଟ୍ ଭିଡ଼ିଓରେ ଦେखाମି କେନ୍ତାକରି ଗଡ଼ା ହେସି ବୋଲିକରି ବୋଲେ ଏଇଟା ଦେଖ ତାକର ଧାନ୍ ବୋଲେ ସେ ଆପଣ ତ ଗଲା ଭିଡ଼ିଓରେ ମୁଇଁ ଦେଖେଇଥିଲି ଧାନ୍ ମଡ଼ା ହେଉଥିଲା କଣ୍ଟା ପାଲିରେ ସେ ଜାଗାଟା ଏଇଟା ଧାନ୍ ହେ ବୋଲେ ଓଲ୍ ଭିଜି ଯାଇଥିଲା ପ୍ୟାନ୍ରେ ବୋଲେ ଏଇଟା ଦେଖୁନ୍ ଛେଲଗୁହାଲେ ଆଉ ଏକ୍ସେଲ୍ ଗଲ ଏଇଟା ଥୁଆ ହେଇଛେ ଆଗରେ ବୋଲେ ଦେଖୁନ୍ ଏଇଟା ଆଗ୍କେ ଏଇଟା ଚାଲୁନ୍ ମୁଇଁ ଦେଖଉଛେଁ ଛେଲଗୁହାର ଦେଖ ଏକ୍ସେଲ୍ ଥୁଆ ହେଇଛେ ଏଇଟା ଛେଲଗୁହାଲେ ବନା ଯାଇସି ଗଲ ଆଉ ଏଇଟା ସବୁ ଏଇଟା ପେନ୍ ଇଟା ଡେଲି ଧୁଆସି ଆଜ କାନି ଧୁଇବାର୍ ତାଲି ବୋଲେ ଲେନ୍ ତ ଆଜ ନେଇ ନହେଲେ ପଲେଇଛି ଗଲ ବୋଲେ ଟିକେ ଲେନ୍ ହେଲେ ଧୁଇବେ ଏଇଟା ପଙ୍ଖା ବି ଲାଗିଛି ଛେଲ୍ ଶୁଖବା ବୋଲିକରି ଛେଲଗୁହାଲେ ଆଉ ଏଇଟା ବାରିଆଡ଼ ମୋର କାହାର ବୋଲେ ବାଇଗଣ ଗଛ ଏଇଟା ସବୁ 12 ମାସି ଫଲ୍ସି ସବୁ ଦିନେ ହଲ ଫଲ୍ସି ତାମାନେ ଏଇଟା ସରିଛି ତୁଲି ଏଇଟା ବାଟି ସବୁ ଏଇଟା ହଉଛି ତାଙ୍କର ବାରିଆଡ଼ ଛେଲଗୁହାଲ ଇନ ମୋର ଏଇଟା ତାମାନେ ଟାଇମ୍ରେ ବାନ୍ଧସନ୍ ଆଉ ଆଜ ତ ଛେଲ୍ ନାଇଁନ ଚୋରେଇ ନେଇଛନ୍ ଗଲ
ଆରୁ ଦେଖ ତାଙ୍କର ଲାଟ୍ରିନ୍ ଫିଟିଂ ଏଟା ସବୁ ଇଆଡ଼େ ଅଛି। ଏଟା ପାରି ଇଆଡ଼େ ବେଶୀ ଏଟା ଯୋଗଡ଼ା ଫୁଚଡ଼ା ଆଗ ଫିଲ୍ ଥିଲା ଆମେ କ୍ରିକେଟ୍ ଏଇ ଜାଗାରେ ଖେଲୁଁ ବୋଲେ ଇହାଦେ କାଣା ଅଛି କି ଏଟା ସବୁ ଇଟା ପୁଡ଼ି ଦେଲେ ବୋଲେ ସବୁ ଯୋଗଡ଼ା ଖିଚଡ଼ା ହେନ୍ତା ପଡ଼ିଛେ। ଆରୁ ଏଟା ଦେଖୁନ୍ ଆଗ୍କେ ଯିମା ଆମେ ଇହାଦେ ଦେଖ ଦେଖ ମତେ ଏଇଟା କହୁଛନ୍ତି କୁଟା ଟିକେ କେରେ ଦେ ବାଟେ ଅଛନ୍ ମତେ ବୋଲେ ମୁଇଁ ଏଇଟା କେରେ ଦେଲି ଇହାଦେ ଦେଖୁନ୍ ଏଇଟା ମୁଁ କହୁଛେ ୟାର ଦେଖ ଟିକେ ତୋର ଯେନ୍ଟା ଫିଟଲବା 100 ଟଙ୍କା ଖାଲି ବୋଲେ ବୋଲେ ମୁଁ ହେଦିନ କହୁଛି ହେଲେ ମୁଁ ଜାଣି ନାହିଁ କହିଲି ଯେନ୍ଟା ଫିଟବା ଜନ୍ सोना बोले के हमर दाम क्या लागे नेसु पैसा एले आगे ने से मन तो अंदा नहीं बुझले तोमर तीनटा के जीवरा सुपर हे गला न मन रखी जा ए देखो ई जन ग्राइंडर जानी न हेरा इना उल्टा कहउतले कि नहीं मात्र 100 टका बोले हेले टाका बोली ई जिनिस फिटले पैसा न लागे इटा मैंने तोमर से भाई रे जन गले आगने जेन्टा फिट जानी नहीं तो टाका बोली केना पैसा बोली करी नहीं सामान माने भी दे देई मैं तोमर नाले गारंटी भी देछु ए देखे करे गुटे ने रखि देले ଏଟା ଦେଖ ଏଇଟା ଖେଳନା ଘିନିଥିଲୁ ବୋଲେ ବଞ୍ଜାରେ କହିଲେ କି ମୋତେ ଦେ ଏଇଟା ବୋଲେ ସେ ଖେଳଟା ଆମେ ଏଇଟା ବାହାର କରିଦେଲୁ ବୋଲେ ଏଇଟା ଖେଳୁଥିଲେ ବୋଲେ ଖେଳିନି ବୋଲେ ଦେଖୁନ୍ ଏଇ ଖେଳନା ଏଇଟା ବିଏ ପୁରୁଣା ହେଇଥିଲା ବାର୍ଥଡେ ଦେବାର୍କେ ବୋଲେ ସେ ଚକାଟା ନି ଚଲା ବୋଲେ ନି ଦେ ଲେକିନ୍ ବୋଲେ ଅଲଗାଟା ଆମେ ଘିନି କରିଦେଲୁ ଓ ବୋଲେ ଏଇଟା ଦେଖୁନ୍ देखमा ये ढीला एटा नहीं होय देखो एटा देखो चलो जी एने चलवा बली सेटा ट्रायल करथनु बोले एटा चलो होला काले एटा खेलमी बोले बोले टिके पार कर देलु हलो घरे थिला नहीं देउथि काटी हलो देखुन एटा इयाड़े बासी खुचन बेसी ठंडा लगुचे बोले दिन लगी इरा देख पड़े कोनो या नहीं जी बात गड़मा जी देखो बढ़िया देखो रेडी गला न मुआ मक्खटा चाली गला इयाड़े तो काम नहीं हड़ताली आउ इयाड़े मुआर पहला कर देछु फिटिंग वाला मुआर कुटा सब रेडी कर लेगी कैसी आने देखो मुआर कुटा सब कुटा रेडी होला न आके करके वीडियो इधर देखो तो रेडी होला न देखो गाड़ी यार इधर गाड़ी चन यार देखो कुटा में सब रेडी गला एटा देखो इटा पुटी दी कुटा सब रेडी गला आरो यार सब बाकी टाउन हलो रेडी कर खाइछि बोले चलन मुई आके नेक्स्ट वीडियो रे देखामा जमा समले।